ଚର୍ଚ୍ଚାରେ ବନ୍ଦର ନଗରୀ ପାରାଦୀପରେ ଶିଶୁପୁତ୍ର ବିକ୍ରି ଘଟଣାରେ ପଡ଼ିଲା ପୁଣ୍ୟଛେଦ। ଶିଶୁପୁତ୍ରକୁ ଉଦ୍ଧାର କରି ଅଠରବାଙ୍କୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଉଛି ଆଦର୍ଶ ଥାନା ପୋଲିସ। ଜିଲ୍ଲା ଶିଶୁ ମଙ୍ଗଳ ସମିତିର ସଦସ୍ୟା ଡାକ୍ତରଖାନାରେ ପହଞ୍ଚି ଶିଶୁପୁତ୍ରର ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରୁଛନ୍ତି। ଶିଶୁପୁତ୍ରଟି ପାରାଦୀପର ନୂଆବଜାର ବସ୍ତିରେ ଥିଲା। ଘଟଣାର ଛାନଭିନ୍ କରି ପୋଲିସ ଓ ଶିଶୁ ମଙ୍ଗଳ ସମିତିର ସଦସ୍ୟା ତଦନ୍ତ କରିବା ସହିତ ପିଲା ପୋଲିସକୁ ହସ୍ତାନ୍ତର କରିବାକୁ ତାଗିଦ କରିଥିଲେ। ମାତ୍ର ପରିବାର ପକ୍ଷରୁ ପିଲାଟି ଭାଇଜାଗରେ ଥିବା ସୂଚନା ଦିଆଯାଇଥିଲା। ମାତ୍ର ପିଲାଟିକୁ ସେହି ବସ୍ତିରେ ଲୁଚାଇ ରଖିଥିବା ସ୍ୱୀକାର କରିଛନ୍ତି ପିଲା ନେଇଥିବା ପରିବାର। ପିଲାର ମା ସମ୍ପର୍କରେ ଏବେ ବି କୌଣସି ସୂଚନା ମିଳିପାରିନାହିଁ। ତେବେ କେହି କେହି କହୁଛନ୍ତି ସେ କଟକ ନିଜ ମା ସହ ଚାଲିଯାଇଛନ୍ତି। ତେବେ ଶିଶୁପୁତ୍ରକୁ ନେଲା ଜିଲ୍ଲା ଶିଶୁ ମଙ୍ଗଳ ସମିତି। ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କଲା ପାରାଦୀପ ଆଦର୍ଶ ଥାନା ପୋଲିସ। ଜିଲ୍ଲାରେ ଥିବା ସରକାରୀ ଶିଶୁ ଆଶ୍ରମ ସାରେ ରହିବ ଶିଶୁପୁତ୍ର। ଶିଶୁଟିର ମାଆର ସନ୍ଧାନ ମିଳିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ଶିଶୁଟି ସୁସ୍ଥ ଥିବା ସୂଚନା ଦେଲେ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷା। ଯେଉଁ ଦୁଇ ଦିନ ହେଲାଣି ଯେଉଁ ଲଗାତାର ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲରେ ଯେଉଁ ଦେଉଥିଲେ ଯେ ପିଲା ଯେଉଁ ନବଜାତ ଶିଶୁ ବିକ୍ରି ତାହା ଆଜି ମାନେ ସମ୍ପୂର୍ଣ୍ଣ ହୋଇଛି। ଆଇଆଇସି ସାର୍ଙ୍କର ମେରାଇନ୍ ଆଇଆଇସି ସାର୍ଙ୍କର ଏଠି ତତ୍ପରତା ଆପଣମାନଙ୍କ ସହଯୋଗର ହାତ ଆମକୁ ଆଜି ଏ ପିଲା ପାଇବାରେ ସଫଳ। ପିଲା କେଉଁଠି ଥିଲେ ଆମେ ସେଇଟା କହିବୁନି, ଜାଣନ୍ତୁ ଯେ ପିଲା ଆମେ ପାଇଗଲୁ। ପିଲାର ବର୍ତ୍ତମାନ ପିଲାର କଣ୍ଡିସନ ଭଲ ଅଛି, ଆଉ ସେ ବିଷୟରେ ଚିନ୍ତା କରିବାର ନାହିଁ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।